ଇମ୍ରାନ୍ ଖାନ୍ଙ୍କୁ ମାଡ଼ ମାରିଲେ ଜେନେରାଲ୍ ବାଜୱା। ପାକିସ୍ତାନର କ୍ଷମତା ପରିବର୍ତ୍ତନ ନେଇ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ ଆଉ ସେନା ମୁଖ୍ୟ ବାଜୱାଙ୍କ ମଧ୍ୟରେ ଜୋରଦାର ଝଗଡ଼ା ହୋଇଛି। ଶନିବାର ଅନାସ୍ଥା ଭୋଟ୍ରେ ପରାଜିତ ହେବା ପରେ ସେନା ମୁଖ୍ୟଙ୍କ ସହ ଇମ୍ରାନ୍ ଖାନ୍ଙ୍କର ବଡ଼ ଧରଣର ଝଗଡ଼ା ହୋଇଥିଲା। କ୍ଷମତା ପରିବର୍ତ୍ତନ ଷଡ଼ଯନ୍ତ୍ରରେ ବାଜୱା ସାମିଲ ଥିବା ନେଇ ଇମ୍ରାନ୍ ଖାନ୍ ଅଭିଯୋଗ କରିଥିଲେ। ଉଭୟଙ୍କ ତିକ୍ତତା ମଧ୍ୟରେ ଏତେ ବଢ଼ିଯାଇଥିଲା ଯେ ବାଜୱା ଇମ୍ରାନ୍ଙ୍କୁ ଚାପୁଡ଼ା ମାରିଥିଲେ। ଏଭଳି କିଛି ଚର୍ଚ୍ଚା ଏବେ ପାକିସ୍ତାନ ସୋସିଆଲ ମିଡ଼ିଆରେ ଜୋରସୋରରେ ଚାଲିଛି। ଅନ୍ୟ ଅଲି ନାମକ ଜଣେ ଟ୍ୱିଟର ୟୁଜର ଟ୍ୱିଟ୍ କରି ଲେଖିଛନ୍ତି ଯେ ରାତି ପ୍ରାୟ 10ଟା ସମୟରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏକ ହେଲିକପ୍ଟର ଓହ୍ଲାଇଥିଲା। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ସୁରକ୍ଷାକର୍ମୀ ସାଥିରେ ଥିବା ସ୍ପିକରକୁ ଅଟକାଇଥିଲା, କିନ୍ତୁ ବାଜୱା ଭିତରକୁ ଯାଇଥିଲା ଏବଂ ଉଭୟଙ୍କ ମଧ୍ୟରେ ଆଲୋଚନା ଆରମ୍ଭ ହୋଇଥିଲା, କିନ୍ତୁ ଏହାର ଅନ୍ତ ଅତି ଖରାପ ହୋଇଥିଲା। ସେହିଭଳି ଅନ୍ୟ ଜଣେ ଟ୍ୱିଟର ବ୍ୟବହାରକାରୀ ମାରିୟମ ଲେଖିଛନ୍ତି ଯେ ସେ ଖାନ୍ଙ୍କୁ ଚାପୁଡ଼ା ମରାଯାଇଥିବା ଶୁଣିଛନ୍ତି, ଏହା କ'ଣ ସତ ବୋଲି ସେ ପ୍ରଶ୍ନ କରିଛନ୍ତି। ଏମିତି ହିଁ ଜୋରଦାର ଚର୍ଚ୍ଚା ହେଉଥିଲା ବେଳେ ଅଲଗା ଜଣେ ଲେଖିଛନ୍ତି ଯେ କ୍ଷମତା ଛାଡ଼ିନଥିଲେ ତାଙ୍କ ଶାସନ ଗାଦି ଛାଡ଼ିବାକୁ ବାଧ୍ୟ କରାଯାଇଥିଲା। ବାଜୱା ଏବଂ ଡିଜିଆସଆଇ ହେଲିକପ୍ଟର ଆସି ପ୍ରଧାନମନ୍ତ୍ରୀଙ୍କ ବାସଭବନ ଭିତରକୁ ପ୍ରବେଶ କରିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ସହ ଦୁର୍ବ୍ୟବହାର କରିଥିଲେ। ବିରୋଧୀଙ୍କ ବାଉନ୍ସରରେ କ୍ଲିନ୍ ବୋଲ୍ଡ ହୋଇଛନ୍ତି ଇମ୍ରାନ୍। ଶେଷ ହୋଇଛି ଇମ୍ରାନ୍ ଖାଁ ସରକାରର 3.5 ବର୍ଷର ଇନିଂସ୍। ହାଇ ଡ୍ରାମା ମଧ୍ୟରେ ମଧ୍ୟରାତ୍ରିରେ ସଂସଦରେ ଇମ୍ରାନ୍ ସରକାର ବିରୁଦ୍ଧରେ ଗୃହୀତ ହୋଇଥିଲା ଅନାସ୍ଥା ଭୋଟ୍। ଇମ୍ରାନ୍ ସରକାର ଯେଉଁ ରହିଥିଲା ଭୋଟ୍ ସଂଖ୍ୟା ପ୍ରସ୍ତାବ ସପକ୍ଷରେ 174 ଭୋଟ୍ ପଡ଼ିଥିଲା ବେଳେ ଇମ୍ରାନ୍ଙ୍କ ଦଳର ସାଂସଦ ଅନୁପସ୍ଥିତି ରହିଥିଲେ। ଅନାସ୍ଥା ଭୋଟ୍ ପୂର୍ବରୁ ବାଚସ୍ପତି ଆସାଦ କାଇଜର ଇସ୍ତଫା ଦେଇଥିଲେ। ଉପବାଚସ୍ପତି କାସିମ ସୁରି ବି ଇସ୍ତଫା ଦେଇଥିଲେ। ପାକିସ୍ତାନ ଇତିହାସରେ ପ୍ରଥମ ଥର ପାଇଁ କୌଣସି ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ସଫଳ ରହିଛି।